ବାରଙ୍ଗରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ କଲ୍ୟାଣକାରୀ ଯୋଜନାର ଶତ ପ୍ରତିଶତ କ୍ରିୟାନ୍ୱୟନ ମୋଦିଙ୍କ ଗ୍ୟାରେଣ୍ଟି। ବିକଶିତ ଭାରତ ସଂକଳ୍ପର କରାଇଲେ ଶପଥ ପାଠ। ସବୁ ଦେଶବାସୀଙ୍କ ପାଖରେ ପହଞ୍ଚୁ ମୋଦି ସରକାରଙ୍କ କଲ୍ୟାଣକାରୀ ଯୋଜନା। ଏଥିପାଇଁ ଓଡ଼ିଶା ସମେତ ଦେଶର ସବୁ ପଞ୍ଚାୟତ ଓ ସହରରେ ଚାଲିଛି ବିକଶିତ ଭାରତ ଯାତ୍ରା। କଟକ ଜିଲ୍ଲା ବାରଙ୍ଗ ଦାଢ଼ାପାଟଣାରେ ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇ ବିକଶିତ ଭାରତ ସଂକଳ୍ପର ଶପଥପାଠ କରାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମୋଦି ଗ୍ୟାରେଣ୍ଟି ଗାଡ଼ି ଗାଁରେ ପହଞ୍ଚିଥିବା ଲୋକଙ୍କ ସହ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି ପିଏମ୍ ଆବାସ ଯୋଜନାରେ ପକ୍କା ଘର, ଜଳ ଜୀବନ ମିଶନରେ ପାନୀୟ ଜଳ ସହ ପିଏମ୍ ଉଜ୍ଜଳା ଯୋଜନାରେ ଲୋକଙ୍କୁ ମାଗଣା ରୋଷେଇ ଗ୍ୟାସ୍ର ସୁବିଧା ଦିଆଯାଉଛି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଶର 80% ଲୋକଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରାଯାଇଛି। ଜନଔଷଧି କେନ୍ଦ୍ର ଜରିଆରେ ମାଗଣା ଔଷଧ ସହ ଲାଭାର୍ଥୀଙ୍କୁ ବ୍ୟାଙ୍କ ଖାତାରେ ଟଙ୍କା ଦିଆଯିବା ପାଇଁ ମୋଦିଙ୍କ ନେତୃତ୍ୱରେ ହୋଇଥିବା ଅନେକ ଜନକଲ୍ୟାଣକାରୀ ଯୋଜନାର ଶତ ପ୍ରତିଶତ କ୍ରିୟାନ୍ୱୟନ ଏବେ ମୋଦିଙ୍କ ଗ୍ୟାରେଣ୍ଟି ହୋଇଛି। ଓଡ଼ିଶାରେ ବି 53 ଲକ୍ଷ ତ ଲାଗିସାରିଛି, ସାରା ଭାରତରେ 9 କୋଟିରୁ ଉର୍ଦ୍ଧ ଲାଗିସାରିଛି। ଏବେ ବି ଯେତେ ଲୋକମାନେ ବାକି ଅଛନ୍ତି ଲେଖେଇ ଦେଇକି ଯିବେ, ମୋଦି ଗ୍ୟାରେଣ୍ଟି ଅଛି, ସମସ୍ତଙ୍କୁ ମାଗଣାରେ ଚୁଲା ମିଳିବ। ଏ ଲୋକଙ୍କ ପଇସା, ଚାଉଳ ହଉ, ପିଇବା ପାଣି ହଉ, ଘର ହଉ, LPG ଚୁଲା ହଉ, କରୋନା ବେଳେ ମାଗଣାରେ ଟୀକା ହଉ, ଜନଧନ ଖାତା ଖୋଲେଇବା ହଉ, କିସାନ କ୍ରେଡିଟ ବ୍ୟବସ୍ଥା ହଉ, ଆମ ଓଡ଼ିଶାରେ ଜନଔଷଧି ଲାଗୁ କରୁନାହାନ୍ତି ଏଠିକାର ସରକାର। ଠିକ ଅଛି, ଆଗାମୀ ଦିନରେ ମୋଦି ଡବଲ ଇଞ୍ଜିନ ଲାଗିଲେ ଓଡ଼ିଶାରେ ବି ଜନଔଷଧି କାର୍ଯ୍ୟକ୍ରମ ଲାଗୁ ହେବ। ଦେଶର ସୁରକ୍ଷା ଓ ସୁଶାସନ ମୋଦି ସରକାରଙ୍କ ସଂକଳ୍ପ। UPA ଅମଳର 10 ବର୍ଷରେ ଓଡ଼ିଶାକୁ ମାତ୍ର 3 ଲକ୍ଷ କୋଟି ଟଙ୍କା ମିଳିଥିବା ବେଳେ ମୋଦି ସରକାର ଏଯାଏଁ ଓଡ଼ିଶାକୁ ଦେଇସାରିଲେଣି 18 ଲକ୍ଷ କୋଟି ଟଙ୍କାର ଅନୁଦାନ। ସମସ୍ତଙ୍କୁ ସ୍ୱାଭିମାନ ସହ ବଞ୍ଚିବାର ସ୍ୱପ୍ନକୁ ସାକାର କରିବା ପାଇଁ ମୋଦି ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ଓଡ଼ିଶାରେ ମୋଦିଙ୍କ ପ୍ରତି ଜନଆସ୍ଥା ବଢ଼ିଛି। ବିକଶିତ ଭାରତ ଗଠନରେ ସହଯୋଗ କରିବା ପାଇଁ ଆଗଭର ହେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଚତୁର୍ଥ ଥର ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଯୋଉ ଗାଁକୁ, ଯୋଉ ଯୋଉ ପଞ୍ଚାୟତକୁ ମୋଦି ଗ୍ୟାରେଣ୍ଟି ଗାଡ଼ି ପହଞ୍ଚିଛି ସେଇଠି ସେ ଆଜି ସମ୍ବୋଧନ କଲେ। ଏ ସବୁ ଗ୍ୟାରେଣ୍ଟି ବାଲା ବିଷୟକୁ ନେଇକି ଇଏ ମୋଦି ଗ୍ୟାରେଣ୍ଟି ଗାଡ଼ି ଆଜି ଏଠିକି ଆଜି ପହଞ୍ଚିଛି। ଲୋକମାନଙ୍କ ଭିତରେ ଅନେକ ଉତ୍ସାହ ଅଛି। ଲୋକମାନଙ୍କୁ ଆଜି ଆମେ ସମ୍ପଦ କରୁଛୁ ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 2047 ସୁଦ୍ଧା, ଆଜି ଆମେ ଶପଥ ନଉ 2047 ସୁଦ୍ଧା ଦେଶକୁ ବିକଶିତ କରାଇବା, ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ଲାଭାର୍ଥୀଙ୍କୁ ଭେଟିବା ସହ ଆୟୋଜିତ ପ୍ରଦର୍ଶନୀ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଢେଙ୍କାନାଳ ହିନ୍ଦୋଳ ବ୍ଲକ ଦୁଦୁରକୋଟ ପଞ୍ଚାୟତରେ ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗ ଦେଇଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଢୋଲ କୀର୍ତ୍ତନର ତାଳେ ତାଳେ ଅତିଥିଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ ପଞ୍ଚାୟତବାସୀ। ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ କହିଥିଲେ କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ନେତ୍ରୀ ଅଞ୍ଜଳି ବେହେରା ପ୍ରମୁଖ ଯୋଗ ଦେଇଥିଲେ। कैसे विकसित भारत बनेगा इसके सूत्र को माननीय प्रधानमंत्री स्थापित किए हैं। उनके संकल्प और प्रयास को हम सब मिलकर देश के 140 करोड़ देशवासी मित्रों को अपना परिवार मानते हैं। विकसित भारत संकल्प यात्रा आरंभ हो प्रधानमंत्री नरेंद्र मोदी ये जो अभिनव प्रयास यह विगत 9.5 वर्ष भितर ଯେଉଁ ହିତାଧିକାରୀମାନଙ୍କୁ ଲାଭାର୍ଥୀମାନଙ୍କୁ ଯାହା ଯାହା ମିଳିଛି ତାର ଏକ ବିସ୍ତୃତ ବିବରଣ ଦେଶକୁ ଦେବା ଏବଂ ନୂଆ ଲାଭାର୍ଥୀ ଓ ହିତାଧିକାରୀମାନେ ଯେପରି ଲାଭ ପାଇବେ ବିଭିନ୍ନ ଯୋଜନାର। ଏହି ଅବସରରେ ସମସ୍ତଙ୍କୁ ବିକଶିତ ଭାରତ ସଂକଳ୍ପର ଶପଥ ପାଠ କରାଯାଇଥିଲା। କଟକରୁ ଇମ୍ରାନ ଖାନ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଢେଙ୍କାନାଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।